ନମସ୍କାର ଦର୍ଶକ ବନ୍ଧୁ, ମିଶ୍ରଶାଳର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମିଶ୍ରଶାଳ ଆପଣମାନଙ୍କୁ ଭେଟ ଦେବାକୁ ଚାହୁଁଛି ବାହାରା। ବାହାରା ଏଇ ଯନ୍ତ୍ରଟି ସହିତ ମୁଁ ଆପଣମାନଙ୍କୁ ପ୍ରଥମେ ସଂଯୁକ୍ତ କରୁଛି ଯେ ଏଇଟା ମିଶ୍ରଶାଳର ତିଆରି ଜିନିଷ ବାହାରା। ତିନିଟା କାଠି ଦିଏ ଏଇଟା ତିଆରି ହେଇଛି। ପ୍ରଥମ କାଠି ସହିତ ଦ୍ୱିତୀୟ କାଠି, ଦ୍ୱିତୀୟ କାଠି ସହିତ ପରବର୍ତ୍ତୀ କାଠି, ଏସବୁ ତିନିଟା ଗଠି ଅଛି। ଏହାକୁ ମଧ୍ୟ ସୂତ୍ରୀ ଦ୍ୱାରା ବାଛି ଦିଆଯାଇଛି। ଏହାର କାର୍ଯ୍ୟକ୍ରମ କ'ଣ? ମଣିଷ ଯେତେବେଳେ ଗୋପାଳନ କରିଛି ଏବଂ ଗୋପାଳନ ସମୟରେ ଯେତେବେଳେ ଗାଈ ବାଛୁରୀ ଉଭୟକୁ ଗୋଠକୁ ନେଇ ଛାଡ଼ିଛି, ଛାଡ଼ିବା ଭିତରେ କ'ଣ କରିଛି ମଣିଷ ନା, ଯେ ଗାଈ ପାଖରୁ ବାଛୁରୀ କ୍ଷୀର ଖାଇବେ ଥୟ। ବାଛୁରୀ କ୍ଷୀର ଖାଇଗଲେ ଯିଏ ଗୋପାଳନ କରିଛି ସେ ଉପଯୁକ୍ତ ପରିମାଣର କ୍ଷୀର ପାଇବ ନାହିଁ, କାରଣ ବାଛୁରୀ ସବୁ ସେତେବେଳେ ପନ୍ନାଦିରେ ମୋ ଲଗେଇ ସବୁ ପିଇ ଦିଏ। ବୁଦ୍ଧିମାନ ମଣିଷ ଅତି ଚତୁରତାର ସହିତ ବୋଛା ଦହନ କାମ ଏଠି କରିଛି। ବୋଛା ଦହନ କ'ଣ? ମା ପାଖରୁ କ୍ଷୀର ଖାଇବା ସନ୍ତାନର ପ୍ରାପ୍ୟ ନାର୍ଯ୍ୟ, ଅଥଚ ମଣିଷ ତା ଭିତରୁ କ୍ଷୀର ଦୋହନ କରିବା ମଧ୍ୟ ତାର କାର୍ଯ୍ୟ। ନାର୍ଯ୍ୟ ଆଉ କାର୍ଯ୍ୟ ଭିତରେ ସେ ଚେଷ୍ଟା କରିଛି କ'ଣ କେମିତି କଲେ ମୋ ଗାଈଠାରୁ କ୍ଷୀର ଦୋହିବି ଏବଂ ବାଛୁରୀ ତା ଦେହରୁ କିଛି ପିଇପାରିବ ନାହିଁ। ଏଇଥିପାଇଁ ଗୋଟେ ନିଷ୍ଠୁର ମଣିଷ କ'ଣ କରିଛି, ବାଛୁରୀ ଦେହରେ ଏଇ ଯେଉଁ ତିନି କାଠିଆ ଅଛି ଆପଣମାନେ ଲକ୍ଷ୍ୟ ରଖିଥିବେ, ଏଠି ଦୁଇଟା ରୋଷେଇ ଲାଗିଛି ବାଛୁରୀ ମୁହଁ ଦେହରେ। ଏଇଟା କ'ଣ କରୁଛି, ଏଇଟା ଧର ବାଛୁରୀ ମୁହଁ ଏମିତି ନେଇକି ତାକୁ ବାଛି ଦେଉଛି। ବନ୍ଧା ଫଳରେ ବାଛୁରୀ ଯେତେବେଳେ ମା ପୁନଃରେ ମୁହଁ ଲଗାଉଛି, କେତେବେଳେ ଚିର ଦେହରେ ଏଇଟା ଖେଚି ହେଇଯାଉଛି, କେଇଟା ଏଇଟା ଖେଚି ହେଇଯାଉଛି, ଏ ଖେଚିବା ଦ୍ୱାରା ଗାଈ ନାତ ବାରୁଛି ଆଉ ନିଜ ବଛାକୁ ଇଚ୍ଛା ଥିଲେ ମଧ୍ୟ ସେ କ୍ଷୀର ଦେଇପାରୁନି। ଆମର ଗୋଟେ ଲୋକ ଠାକୁର ଅଛି ଯେ ଅଳ୍ପ ଦୁଇନେ ଗୋସାଇ ରୋଷେଇ, ଅଧିକ ଦୁଇନେ ଗାଈ ରୋଷେଇ, ପର ଗାଈ ଦୁଆ ମୋତେ ନ ଆସେ। ତେଣୁ ଅଳ୍ପ ଦହନ କରିବା ବିଶେଷ ଦହନ କରୁ। ବାହାରଟା ଅତୀତରୁ ବ୍ୟବହାର ତ ହେଉଥିଲା, ବର୍ତ୍ତମାନ ମଧ୍ୟ ଏ ବାହାର ବ୍ୟବସ୍ଥା ଅଛି। ଯେତେବେଳେ ଗୋଠକୁ ନେଇକରି ଗାଈ ଗୋରୁ ସବୁ ଯାଉଛନ୍ତି, ଯେତେବେଳେ ଗାଈ ଯାଉଛି ବାଛୁରୀ ମଧ୍ୟ କ'ଣ କରୁଛି ନା ତା ମୁହଁରୁ ବଣ୍ଡାରେ ମଧ୍ୟ ସେ ଘାସ ଚରିପାରିବ। ତେଣୁ ଘାସ ଚରିବ କିମ୍ବା ପତ୍ର ତାର ଖାଦ୍ୟ ସେ ଆହରଣ କରିବ, ଆହରଣ କରିବା ପାଇଁ ବାହାରଟାକୁ କିଛି କ୍ଷତି କରୁନି। କେବଳ କ୍ଷୀର ପିଇବା ପାଇଁ ଯେତେବେଳେ ମାଆ ପନ୍ନାରେ ସେ ମୋ ଲଗେଇ ଦେଉଛି, ମାଆ ପହ୍ନା ଆଘାତ ପାଉଛି, ମାଆ ତାକୁ ନାପ୍ତ ମାରିକରି ଘୋଡ଼େଇ ପଡ଼ୁଛି। ତେଣୁ ଅତୀତ ଠାରୁ ବାହାରା ବ୍ୟବସ୍ଥା ଥିଲା, ଆଜି ମଧ୍ୟ ଅଛି, ବେଳେବେଳେ ତୁଣ୍ଡି ଦିଆହେଉଛି। ତୁଣ୍ଡି ଆଉ ବାହାରା ଭିତରେ ପାର୍ଥକ୍ୟ ହେଉଛି କ'ଣ, ତୁଣ୍ଡି ଭିତରେ ଦେଇକିରି ବାଛୁରୀ ବା ଗାଈ ବା ବଳଦର ଜୀବ ଆଉ ଖାଦ୍ୟ ଆରଣ କରିପାରିବ ନାହିଁ, କିନ୍ତୁ ବାହାରା ଭିତରେ ଦେଇକିରି ବାଛୁରୀ ଘାସ ଚରିପାରିବ, ପତ୍ର ପତ୍ରୀ ଖାଇପାରିବ, କିନ୍ତୁ ମା କ୍ଷୀର ଖାଇପାରିବ ନାହିଁ। ତେଣୁ ଚତୁର ମଣିଷ ନିଷ୍ଠୁରତା ଆଉ ବୌଦ୍ଧିକ ପ୍ରସ୍ତୁତି ହେଉଛି ବାହାରା। ବାହାରା ଯେ ଆମେ କ'ଣ କରିଛନ୍ତି, ବାହାରା ତିଆରି କରିଛନ୍ତି ଏବଂ ବାହାରାକୁ ନେଇକି କ୍ଷୀର ଖାଉଛି ବାଛୁରୀ, ତାପରେ ମୁହଁରେ ବାଦ ଦେଉଛନ୍ତି। ମୋର କହିବାର କଥା ପଦ ଏଠି ନିଷ୍ଠୁର ମଣିଷର ଏଇ ଯୋଗ ବ୍ୟବହାର ଗୋପାଳନ ହଉ, କୃଷି ହଉ, କୃଷି କ୍ଷେତ୍ରରେ ଯେମିତି ଆପଣମାନେ ଲକ୍ଷ୍ୟ ରଖିଥିବେ ଯେ ପାଳଭୂତ ରଖାହେଉଛି ପଶୁପକ୍ଷୀଙ୍କ କବଳରୁ, ଯେ ନିଜ ଶସ୍ୟ ମୁଠାକୁ ରକ୍ଷା କରିବା ପାଇଁ ସେ ପାଳଭୂତଟିଏ ରଖିଦେଇଛି। ଏଠି ସେମିତି ବାହାରା ଯେତେବେଳେ ଗାଈ କ୍ଷୀର ଦହନ କରିବ ସେତେବେଳେ ତା ବାଛୁରୀ ପାଖରୁ ବାହାରା ଫିଟି ଦେଉଛି, ଠିକ୍ ଭାବରେ କ୍ଷୀର ଗ୍ରହଣ କରୁଛି। ବନ୍ଧୁଗଣ, ଆପଣମାନଙ୍କୁ ଆମେ ସେ ପୁରୁଣା ବା ପାରମ୍ପରିକ ଜିନିଷର ଗୋଟିଏ ଦୃଷ୍ଟାନ୍ତ ଆପଣମାନେ ଦେଇସାରିଛୁ। ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ପୁଣି ଅଲଗା ଅଲଗା ଜିନିଷ ନେଇ ଆମେ ଉପହାରକୁ ଚେଷ୍ଟା କରୁ। ସେହି ପର୍ଯ୍ୟନ୍ତ ଆପଣମାନଙ୍କ ଭଲ ପାଇବା ଆମ ସହିତ ଥିଲା ଆଉ ରହିବ ବୋଲି ଆମେ ବିଶ୍ୱାସ କରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।